ବିଜୁ ଜନତା ଦଳର ନେତାମାନେ, ତାଙ୍କର କର୍ମୀମାନେ କୋଉଭଳି ଭାଷା ପ୍ରୟୋଗ କରୁଛନ୍ତି, ଆପଣ ମୁହଁରେ ନେଇପାରିବେ ନାହିଁ। ୟା ଉପରେ ଆମେ ଏଫଆଇଆର ମଧ୍ୟ ଦେଇଥିଲୁ। ଓଡ଼ିଶା ଇତିହାସରେ ଏଇଟା ଲେଖା ହବ। ତ କେହି ଯଦି ପ୍ରଦୂଷିତ କରିଥାଏ, ତାହେଲେ ସିଏ ଆରମ୍ଭ ହେବେ ଲେଖାଶ୍ରୀ ସାମନ୍ତ ସିଙ୍ଗାରଙ୍କ ଠାରୁ। କନକ ଟିଭିର ଏକ ଇଣ୍ଟରଭ୍ୟୁରେ ସେ ବସିଲେ ଏବଂ କହିଲେ ଯେ ଓଡ଼ିଶାର, ବିନା ପ୍ରମାଣରେ, କୌଣସି ପ୍ରମାଣ ନାହିଁ, ଟିକେ ବି ତାର କଥା ନାହିଁ, ଓଡ଼ିଶାର ମହିଳାମାନେ ଯାଇ ବାହାରେ ଦେହ ବେପାର କରୁଛନ୍ତି। ଏଭଳି ଏକ ମନ୍ତବ୍ୟ ଦେଲେ। ଆପଣ ଜନଜୀବନକୁ ସମ୍ପୂର୍ଣ୍ଣ ଭାବରେ, ଆମର ଯୋଉ ଓଡ଼ିଆ ଚାଲିଚଳଣି, ଯୋଉ ଭାଷା ବ୍ୟବହାର, ଏର ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କଲେ। ଆପଣ ଜଣେ ବରିଷ୍ଠ ଲୋକ, ଜଣେ ବରିଷ୍ଠ ଉପସଭାପତି, ବର୍ଷିଆନ, ଆମ ସମସ୍ତଙ୍କର ଜଣେ ପୂଜ୍ୟ ଲୋକ ଡାକ୍ତର ଦାମୋଦର ରାଉତଙ୍କୁ କହିଲେ ଶିଖଣ୍ଡୀ। କଣ ପାଇଁ କହିଲେ? କଣ କାରଣ? ଶିଖଣ୍ଡୀ କହିବାର କଣ କାରଣ ଥିଲା, ଯଥାର୍ଥ ଥିଲା?